ଏକ ଅବସ୍ଥାରେ ହୋଇପାରିବ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ରୋଗର ନିରୂପଣ। ବିନା ଅପରେସନରେ ଏଭଳି ରୋଗର ଚିକିତ୍ସା ସମ୍ପୂର୍ଣ୍ଣ ଭାବେ ସମ୍ଭବ। ବିନା ଅପରେସନରେ ଏଭଳି ରୋଗକୁ ଭଲ କରିବା ଶୁଣି ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଏହା ସମ୍ଭବ। ଓଡ଼ିଶାରେ ଏଭଳି ଚିକିତ୍ସା ପ୍ରଥମ କରି ଆରମ୍ଭ ହୋଇଛି। ଭୁବନେଶ୍ୱର ସ୍ଥିତ ସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋ ଏଣ୍ଟରୋଲୋଜିରେ ହେଉଛି କମ୍ ପଇସାରେ ଚିକିତ୍ସା। ଏହା ହେବା ପୂର୍ବରୁ ପ୍ରାଥମିକ ପର୍ଯ୍ୟାୟରେ ହିଁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରକୁ ନିରୂପଣ କରିପାରିବାର ଦକ୍ଷତା ରଖନ୍ତି ଡାକ୍ତର ଆଶୁତୋଷ। ସେ ଜାପାନରେ ଏହି ବିଦ୍ୟା ଶିଖିଥିଲେ, ଏବେ ଓଡ଼ିଶାରେ ଆସି ଲୋକଙ୍କୁ ଏ ବାବଦରେ ସଚେତନ କରାଉଥିବା କହିଛନ୍ତି। ମୁଁ ମୋର କାମ ହେଲା ଆମେ ଡିଟେକ୍ଟ କରୁ। ଡକ୍ଟର ସନ୍ମନ ମହାପାତ୍ର କ'ଣ କରନ୍ତି, ସେ ଡିଟେକ୍ଟ ବି କରନ୍ତି, ବାହାର କରନ୍ତି। ମୁଁ କେବଳ ଡିଟେକ୍ଟ କରେ, ବାହାର କରିବାଟା ସିଏ କରନ୍ତି ଏଣ୍ଡୋସ୍କୋପି ମାଧ୍ୟମରେ। ବହୁତ ଲୋକ ଉପକାର ପାଉଛନ୍ତି, ଯେଉଁଥିରେ କି ଅର୍ଗାନ୍ଟା ପ୍ରିଜର୍ଭ ହୋଇପାରିବ, ଷ୍ଟୋମାକ୍ଟା ରହିବ, କେବଳ ଏଣ୍ଡୋସ୍କୋପିରେ ସେଇଟା ଖାଲି ବାହାରିଯିବ। ଆଉ ଆମର କେତେଟା ପେସେଣ୍ଟରେ, ଗୋଟେ ପେସେଣ୍ଟରେ ଆମର 3 କ୍ୟାନ୍ସର ଆମେ ଡିଟେକ୍ଟ କରିଛୁ। ତାକୁ ବି ଆମେ ଓଡ଼ିଶାର ସବୁ ଗାଷ୍ଟ୍ରୋଲୋଜିଷ୍ଟକୁ ଜଣେଇଛୁ, ଭାରତ ସାରା ସବୁ ଗାଷ୍ଟ୍ରୋଲୋଜିଷ୍ଟକୁ ଜଣେଇଛୁ। ବିନା ସିମ୍ପଟମ୍ରେ ଯଦି ଆପଣ ଏଣ୍ଡୋସ୍କୋପି କରୁଛନ୍ତି, ତାହେଲେ ଆପଣ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବେ। ଆଉ ସିମ୍ପଟମ୍ ଯେତେବେଳେ ହୋଇଯାଉଛି, ଜଣକୁ ୱେଟ୍ ଲସ୍ ହେଉଛି, ଭୋମିଟିଂ ହେଉଛି, ଖାଦ୍ୟ ଭୋକ ଲାଗୁନି, ସେତେବେଳକୁ କ୍ୟାନ୍ସର ହେଉଛି ଆଡ଼ଭାନ୍ସଡ଼, ସେତେବେଳକୁ ସର୍ଜରୀ ନିଶ୍ଚୟ ଦରକାର ପଡ଼ିବ। ସେତେବେଳକୁ ଆଉ ଏଣ୍ଡୋସ୍କୋପିରେ ବାହାର କରିବା ଡିଫିକଲ୍ଟ ହେବନି। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଯେ କେହି ଲୋକଙ୍କୁ ହୋଇପାରେ। କିଛି ଲୋକଙ୍କ କ୍ଷେତ୍ରରେ ରୋଗର ପୂର୍ବରୁ ଲକ୍ଷଣ ଦେଖାଯାଇଥାଏ। ସାଧାରଣତଃ ବାନ୍ତି ଲାଗିବା, ପେଟ ଫୁଲିବା, ଖାଦ୍ୟ ହଜମ ନହେବା ଆଦି। ଆଉ କିଛି ଲୋକଙ୍କ ବିନା ଲକ୍ଷଣରେ ମଧ୍ୟ ଶରୀର ମଧ୍ୟରେ ରୋଗ ଥାଏ। ଏହି ରୋଗକୁ ଏବେ ବେଶ ସିଦ୍ଧହସ୍ତ ଥିବା ଡାକ୍ତର ସନ୍ମୁନ ମହାପାତ୍ରଙ୍କ ଉଦ୍ୟମରେ ବିନା ଅପରେସନରେ ଭଲ କରାଯାଇପାରୁଛି। କେବଳ ଏଣ୍ଡୋସ୍କୋପି ମାଧ୍ୟମରେ ଏ ରୋଗ ଭଲ ହେଉଛି। ମୁଁ ଆସିଲା ପୂର୍ବରୁ ଯେତେବେଳେ ଆଶୁତୋଷ ସାର୍ ଡିଟେକ୍ସନ୍ କରୁଥିଲେ ଅର୍ଲି ଷ୍ଟେଜ୍ରେ, ସେତେବେଳେ ସିଏ ସବୁବେଳେ ପେସେଣ୍ଟମାନଙ୍କୁ ଓଡ଼ିଶା ବାହାରକୁ ପଠାଉଥିଲେ ଟ୍ରିଟମେଣ୍ଟ ପାଇଁ, କାରଣ ଆମର ଓଡ଼ିଶାରେ ଏକ୍ସପର୍ଟିଜ୍ ସେତେବେଳେ ନଥିଲା କି କମ୍ ଥିଲା। କିନ୍ତୁ କାହିଁକି ନା ସେଇ ଯେଉଁ ମେଥଡ଼ଟା ଯେଉଁଥିରେ କଢ଼ାଯାଏ, ସେଟାକୁ କୁହାଯାଏ ଏଣ୍ଡୋସ୍କୋପିକ୍ ସବ୍ମ୍ୟୁକୋସାଲ୍ ଡାଇସେକ୍ସନ୍, ଯେଉଁଥିରେ କି ସ୍ପେଶାଲ୍ ଟ୍ରେନିଂର ଆବଶ୍ୟକତା ଥାଏ। ଆଉ ସେ ଟ୍ରେନିଂଟା ବି ଇଜି ନଥାଏ, କାହିଁକି ନା ସେଇଟା ବହୁତ ଗୋଟେ ପ୍ରିସାଇଜ୍ ମେଥଡ଼ ଯେଉଁଥିରେ କି କ୍ୟାନ୍ସରଟା କଢ଼ାଯାଇଥାଏ। ବହୁତ ନଲେଜ୍ ଦରକାର ତା ଉପରେ, ଆଉ ଟ୍ରେନିଂ ଦରକାର। ଆଉ ମୁଁ ପୁରା ଗୋଟେ ବର୍ଷ 2 ଆମେରିକାରେ ସେ ଟ୍ରେନିଂ ନେଇକି ଆସିଛି। ତ ମୁଁ ଆସିଲା ପରେ ଆମେ ଯେତିକି ଡିଟେକ୍ଟ କରୁଛୁ, ଆମେ ସବୁ ଏଇଠି ହିଁ ଟ୍ରିଟମେଣ୍ଟ କରୁଛୁ। ବଡ଼ ସର୍ଜରୀ ନକରି ଶରୀରର କୌଣସି ଅଙ୍ଗକୁ ନ କାଟି ଏଭଳି ଚିକିତ୍ସା ହୋଇପାରୁଛି। ବେଶ କମ୍ ଟଙ୍କା ଖର୍ଚ୍ଚରେ ଏଭଳି ଉତ୍ତମ ଓ ବିରଳ ଚିକିତ୍ସା ଯୋଗାଇ ପାରୁଛି ଏହି ଅନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।